ମୁଁ ମୋ ଲାଜ ଛାଡ଼ି ଭିଡ଼ିଓ ବନେଇବା ଚେଷ୍ଟା କରୁଛି। ଆଉ ଏମିତି ବେଲ୍ଟ ପିନ୍ଧିକି ଆଉ ଛାତି ଆଗରେ ମୋବାଇଲ ରଖି ଭିଡ଼ିଓ ବନେଇବା ଚେଷ୍ଟା କରୁଛି। ଦେଖାଯାଉ ମୁଁ କେତେ ଦୂର ଯାଉଛି। ମୋ ଘର ଭୋଗ ବାଡ଼ି ଦେଲୁ ବୋ ଉଇ ଗେଲୁ ଏ ପକେଇଦେଲେ ଗେଲୁ ମୋ ଧନ ମୋ ଶୂନ୍ୟ ଖାଣ୍ଟି ମତେ ଧରିଦେ ମତେ ଧରିଦେ ଦେଖ ମତେ ଧରିଦେ କହୁଛି ଖାଣ୍ଟି ଧରିଦେ ଗେଲୁ ଓଇ ଗେଲୁ ମନ୍ଦିର ଯିବା ମୁଁ ମନ୍ଦିର ଯିବି ତୁ ଯିବା ନା ଯିବା ମନ୍ଦିର ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଦର୍ଶନ କରିକି ବାହାରିବି, ପୁଣି ସେଣ୍ଟର ଯିବାର ଅଛି। ତ ବଡ଼ ଉପରେ ଲାଇଭ୍ ବଇକି ଦେଖ କେତେ ବଲ୍ ଭାଙ୍ଗିଲେଣି, ଆର ହିସାବ କିତାବ ନାହିଁ। उस चाबी भूल जाइए मिल जाएगा चाबी। ये मो गाँ मंदिर, ये गणेश मंदिर ये आसला शनि मंदिर शनि मंदिर ये आमर शिवरात्रि नाम हूँ नाम संकीर्तन मंडप। यहाँ शिव मंदिर आमर गाँव तो मंदिर ऑलरेडी बंद हो जाए बंद मान कौन इंडिया मार्केट किसी असुविधा नहीं। ये हमारा नाग मंदिर गणेश मंदिर पार्श्व अच्छे पार्श्व देवता गुड़ाक शिव मंदिर ये आसले जय श्री काटनो है पूरा गुंडा तुम ना कौन है बात रेडी
ପଲଚି ଗାଁ ଅଛି ନା। ଜୟ ବଜରଙ୍ଗବଲି। ଦେଖ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଯିବା ରାସ୍ତା ଦେଖା ହେଇଛି ତ କରିପାରିବିନି ମାନେ ଏ ପରିବେଶ ପୁରା ସଫା ସୁତୁରା କରିକି ପାହାଡ଼ ଉପରେ ରହିଲା ସେଭଳିଆ ହେଇଛି। ପରେ ମନ୍ଦିର ଉପରକୁ ଯିବା ନିଷେଧ। ମନ୍ଦିର ପରିସରରେ ମଦ୍ୟପାନ ଓ ଅଶ୍ଳୀଳ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। वाह कि दृश्य। ମୁଁ ମୋ ଲାଜ ଛାଡ଼ି ଭିଡ଼ିଓ ବନେଇବା ଚେଷ୍ଟା କରୁଛି ଆଉ ଏମିତି ବେଲ୍ଟ ପିନ୍ଧିକି ଆଉ ଛାତି ଆଗରେ ମୋବାଇଲ ରଖି ଭିଡ଼ିଓ ବନେଇବା ଚେଷ୍ଟା କରୁଛି। ଦେଖାଯାଉ ମୁଁ କେତେ ଦୂର ଯାଉଛି। ଆଉ ଭିଡ଼ିଓ ତ ଆଗରୁ ବନାଉଥିଲି କିନ୍ତୁ ମୁଁ ଡେଲି ବ୍ଲଗ୍ସ ବନେଇ କହୁଥିଲି କିନ୍ତୁ ବନେଇ ପାରୁନଥିଲି। ଆଜିଠୁ ଷ୍ଟାର୍ଟ କରିଛି। ଯଦି ମୁଁ କହିପାରିବିନି ଯେ ମୁଁ ସବୁବେଳେ ପକାଏ କିନ୍ତୁ ମୁଁ ଚେଷ୍ଟା କରି ସବୁବେଳେ ପକାଇବା ପାଇଁ। ଆଉ ଆପଣ ଆଜି ଗୋକର୍ଣ୍ଣେଶ୍ୱର ଧରିକି ଆସିଛି ଆପଣଙ୍କୁ ମାନେ ଆପଣଙ୍କୁ ଦେଖିବା ପାଇଁ ଗୋକର୍ଣ୍ଣେଶ୍ୱର ଆସିଛି। ଦେଖନ୍ତୁ ଗୋକର୍ଣ୍ଣେଶ୍ୱର ଭ୍ୟୁଟା। ଏଇ ଉପରେ ଶିବ ମନ୍ଦିର ଗୋଟେ ଅଛି। ଆଗରୁ ଆସିଛି କିନ୍ତୁ ମନ୍ଦିରକୁ କିନ୍ତୁ ଏମିତି ନିଷ୍ପଦ ଟାଇମ୍ରେ କେବେ ଆସିନି। ପୁରା ଶାନ୍ତି ଲାଗୁଛି ଏଠି ବସିବ ଏତେ ଶାନ୍ତି ଲାଗୁଛି କ'ଣ ଭିଡ଼ିଓ ଭଲ ଅଛି ପ୍ଲେସ୍ଟା। ଯଦି ଆପଣମାନଙ୍କୁ ଗୋକର୍ଣ୍ଣେଶ୍ୱର ଭଲ ଲାଗୁଛି କହିଲେ ଆସନ୍ତୁ ଗୋକର୍ଣ୍ଣେଶ୍ୱର ଆସନ୍ତୁ ବୁଲି ଯାଆନ୍ତୁ। ଆଉ ମନ୍ଦିର ତ ଏଇ ଉପରେ ରହିଲା ମନ୍ଦିର ଏଇଠି ମାନେ ରୋଷେଇବାସ କରିକି ମାନେ ଗୋଟେ ପିକନିକ୍ ସ୍ପଟ୍ ଏଇଟା ଆକ୍ଚୁଆଲି ମନ୍ଦିରଟା ଅଛି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ଅଛି ଉପରେ। ଦେଖନ୍ତୁ ଉପରେ ଶିବ ମନ୍ଦିରଟା ଅଛି ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେମିତି ଉପରେ ମନ୍ଦିର ଅଛି। ଦେଖନ୍ତୁ ଏଇଠି ରୋଷେଇବାସ କରିକି ହେତିକି କ'ଣ ପାଣି ଟିକେ ଆପଣଙ୍କୁ ବୋହିବାକୁ ପଡ଼ିବ ଆଉ ବାକି ସବୁ ଏଇଠି ହେଇଯିବ। ପାଣି ଟିକେ ଆଣିବାକୁ ପଡ଼ିବ। ଆଣିଲା ପରେ ମାନେ ଏତେ ସୁନ୍ଦର ଲାଗୁଛି ପରିବେଶଟା ଆପଣ ଶୁଣି ବି ପାରୁଥିବେ। ମାନେ ପାହାଡ଼ ଉପରେ ଅଛି ନା ତ ଚଢ଼େଇମାନଙ୍କର ଦେଖିଲେ ଚଢ଼େଇମାନଙ୍କର ଶବ୍ଦ ତା ସାଙ୍ଗରେ ପୁରା ଶାନ୍ତି ମାନେ ଏତେ ସ୍ପଟ୍ଟା ଏତେ ବଢ଼ିଆ ହେଇଛି। ଦେଖନ୍ତୁ ମାନେ ବୁଲିବା ପାଇଁ ଗୋଟେ ଟାୱାର ଭଳିଆ ଅଛି ସେଠି ବସିବା ପାଇଁ ସୁବିଧା ଅଛି। ଏଠି ମନ୍ଦିର ରହିଲା ପୁଣି ଏଇଠି ରୋଷେଇବାସ କରିକି ଚାଲିପାରିବେ। ଆଉ ବାହାର ଦୃଶ୍ୟ ଦେଖ ଏତେ ସୁନ୍ଦର ହେଇଛି ମାନେ ଆପଣ ମନ ଲାଖିଯିବ। ଧରିକିରି ମୁଁ ଭିଡ଼ିଓରେ ପକାଇ ଦେଇଛି ଆପଣ ଜାଣିପାରିବେ ମୋ ଭିଡ଼ିଓରେ କ୍ଲିପ୍ରେ ଅଛି ରାସ୍ତା କେଉଁ ପଟରୁ ଯିବାର। ଆପଣ ସେ ଭିଡ଼ିଓ ଦେଖିକି ବି ଆସିପାରିବେ ଆଉ ଭିଡ଼ିଓ ଦେଖିକି ଆସିପାରିବେ ଯେଉଁଠିକି ମୁଁ
दासपुर छकरू कौ बाट दे जीवार पूरा से डिटेल वीडियो बनई आप देखीदे से वीडियो भी मुझे किसी कही आप एंजॉय करूँ तापर देखा नेक्स्ट ब्लॉग रे आज एतिकी जय जगन्नाथ पुणी देखा नेक्स्ट ब्लॉग रे।